ଆଜି ଥିଲା ସ୍ପେଶାଲ ଦିନ, ସେଥିପାଇଁ ଆମେ ଡିନର ବାହାର କରିଥିଲୁ। ସେ ତା ପୂର୍ବରୁ ଦେଖିଦିଅନ୍ତୁ ଆଜିର ମୋର ବ୍ଲଗ୍ଟି। ହାଏ ଫ୍ରେଣ୍ଡସ୍, ଗୁରୁଜନମାନଙ୍କୁ ମୋର ନମସ୍କାର। ଆଜି ସକାଳେ ବହୁତ ଥଣ୍ଡା ହେଉଥିଲା। ଏମାନେ ସମସ୍ତେ ଶୋଇଥିଲେ। ମୁଁ ମୋର ଉଠିକି ଘର ଝାଡ଼ୁ କରି ମୋର ବାସନ ଥିଲା କ୍ଲିନ୍ କରିଦେଇଥିଲି। ତ ସ୍କୁବାକୁ ଗଦିରେ ଶୁଆଇଲେ ସେ ନାଇଟ୍ରେ ଭୁଲରେ ତଳେ ଯାଇ ଶୋଇପଡ଼ୁଛି। ସେଥିପାଇଁ ପ୍ରଥମେ ତାକୁ ଗରମ ଗରମ କରି ସେକି ଦେଇଥିଲି। ସେକି ସାରିଲା ପରେ ସେ ବି ଭଲ ଭାବରେ ଦେଖେଇଲା। ବ୍ରେକଫାଷ୍ଟରେ ଆମେ ପିନଟ୍ ବଟର୍ ଖାଇବାର ଥିଲା, କିଛି ବନେଇବାର ନଥିଲା। ତାପରେ ମୁଁ ମୋର ଲଞ୍ଚ ପ୍ରିପାରେସନ୍ରେ ଲାଗିଯାଇଥିଲି। ଲଞ୍ଚରେ ଆମେମାନେ ମାଛ ତରକାରୀ ଏବଂ ମାଛ ଭଜା ଖାଇଲୁ। ହଜବେଣ୍ଡ ସାଧା ଖାଉଛନ୍ତି। ତାଙ୍କ ପାଇଁ ସାଧାରେ ବନା ହେଇଥିଲା ଭାତ, ଡାଲମା, ଟମାଟୋ ଖଟା, ଦହି ବାଇଗଣ, କଟିକି ଆଳୁ ତରକାରୀ ଏବଂ ଘାଣ୍ଟ ତରକାରୀ ବି ବନା ହେଇଥିଲା। ତାଙ୍କେ ବି ବହୁତ ତାରିଫ କଲେ, କାରଣ ଆମେ ଆଜି ଡିନର ବାହାର କରିଥିଲୁ, ଘରେ କିଛି କରିନଥିଲୁ। ଡିନରରେ ଆମେ ମାନେ ଭେଜିଟେବୁଲ୍ ସୁପ୍ ପିଇଥିଲୁ ଏବଂ ମୁଁ ମସରୁମ୍ ସୁପ୍ ପିଇଥିଲି। ହ୍ୱାଇଟ୍ ବାଲା ସସ୍ ବାଲା ପାସ୍ତା ବି ଖାଇଥିଲୁ, କାହିଁକିନା ଆମର 6 ଇୟର୍ କମ୍ପ୍ଲିଟ୍ ହେଇଗଲା। ମୋ ହଜବେଣ୍ଡ ମୋତେ ଫାର୍ଷ୍ଟ ଟାଇମ୍ ଦେଖି ଆସିଥିଲେ। ଆଜି ସେମ୍ ତାରିଖ ଏବଂ ସେମ୍ ବାର ବି ପଡ଼ିଛି, ସେଥିପାଇଁ ଆମେ ସେଲିବ୍ରେସନ୍ କରିଥିଲୁ।